जय जगन्नाथ सांग माने सकाळू सकाळू फोन आसिला आमाजन रु किछि पार्सल आछि। मु तो किछि ऑर्डर कर नथिली, सांगे सांग भाईर फोन आसिला जाई पार्सल टी को आनी आस। मु आउ रेडी हेबी कौन खुशी रे दौड़ी आसिली। देखु नांती मु पूरा भूतुणी भलिया दिसुची। मो मुहरे लक्षे टंकार हसुथिला। भाई कौन पठेइथिबो भाबी हेबी मु रही पारिलिनी। जल्दी जल्दी जाई ताकू देखिबाकू लागिली। ଆପଣ ବିଶ୍ୱାସ କରିପାରିବେନି, କିଛି ଦିନ ଆଗରୁ ମୁଁ ମୋ ଭାଇକୁ ଫୋନ୍ କରି କହିଥିଲି ମୋ ଘଣ୍ଟାର ଚାର୍ଜର ଭାଙ୍ଗି ଯାଇଛି, ବିଦ୍ୟୁତ୍ ବୋଧେ ଭାଙ୍ଗି ଦେଇଛି। ତ ସେ ତାକୁ ମନେ ରଖି ସେ ମୋ ପାଇଁ ଗୋଟେ ଚାର୍ଜର ଅର୍ଡ଼ର କରିଦେଇଥିଲା। ଆପଣ ଜାଣିଥିବେ ହାଉସ୍ ୱାଇଫ୍, ଘର କାମ, ଛୋଟ ଛୁଆ କାମ, ତ ମୁଁ ସବୁ ଭୁଲି ଯାଇଥିଲି। ଏ ଚାର୍ଜର ମୂଲ୍ୟ ମୋ ପାଇଁ ଲକ୍ଷେ ଟଙ୍କା। କ'ଣ ପାଇଁ ନା ଏତିକି ବୁଝି ସେ ମନେ ରଖି ମୋତେ ପଠେଇ ଦେଇଛି, ତାଠୁ ଖୁସି ଆଉ କିଛି ନାହିଁ। ଦେଖିପାରୁଥିବେ ମୋ ପୁରୁଣା ଚାର୍ଜରଟି କେମିତି ଭାଙ୍ଗି ଯାଇଛି। ତାପରେ ଦେଖିଲି ବାକି ଦୁଇଟା ପାର୍ସଲରେ କ'ଣ ଆସିଛି। ଖୋଲିଲା ବେଳକୁ ଦେଖିବାକୁ ପାଇଲି ଘଣ୍ଟାର ବେଣ୍ଡ ଆସିଛି। ତାପରେ ମୋର ମନେ ପଡ଼ିଗଲା ମୁଁ କିଛି ଦିନ ପୂର୍ବରୁ ମୋ ଭାଇକୁ କହିଥିଲି ଘଣ୍ଟାର